ପରିଚୟ ଦେବେ? ହଁ, ମୁଁ ଡକ୍ଟର ଶୁଭ୍ରା ରାଉତରାୟ ଆଉ ଜାଗୃତି ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷା। ମ୍ୟାଡ଼ାମ୍, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ ସବୁ ଅଛି ବା ଉତ୍ସବରେ ଆପଣଙ୍କର ଆଜି? ହଁ, ଆଜି ତ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଏହା ଭିତରେ ରହୁଛି। କବିତା ପାଠୋତ୍ସବ, ଆମର ଶ୍ରୀକାନ୍ତ ଗୌତମ ଆସିଛନ୍ତି କଳାକାର ହିସାବରେ, ତାଙ୍କର ପ୍ରତିଭା କୁ ଏଠି ଆମେ ଲୋକଙ୍କ ସମ୍ମୁଖରେ, ତାଙ୍କର ଲୋକଙ୍କର ଭଲ ପାଇବା ନେଇକରି ତାଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଛୁ। ସେ ତାଙ୍କର କିଛି ବକ୍ତବ୍ୟରେ ଆଉ ତାଙ୍କର କିଛି ଗୀତରେ ଲୋକଙ୍କୁ ଇଏ କରିବେ। ଆକ୍ଚୁଆଲି ଜାଗୃତି ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ରହିଲା ଯେ ଆମେ ସମସ୍ତେ ଜାଗୃତ ହେବା ବା ଜାଗରଣ ସୃଷ୍ଟି କରିବା। ତ ସେଇଟା ଅତି ସରଳ ଭାଷାରେ କହିଲେ ସଚେତନତା। ଆମେ ସମସ୍ତେ ସଚେତନ ହେବା, ଆମେ ସଚେତନ ହେବା, ଆମର ପରିବେଶ ଆଉ ସମାଜକୁ ସଚେତନ କରାଇବା। ସେଇଟା ବିଭିନ୍ନ କ୍ଷେତ୍ରରେ ଆମର, ସେଇଟା ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ଆମର ଐତିହ୍ୟ, କଳା, ସଂସ୍କାର, ସଂସ୍କୃତି, ପରମ୍ପରା ସବୁକୁ ନେଇକରି। ତେଣୁ ସମାଜର ପ୍ରତ୍ୟେକ କ୍ଷେତ୍ରକୁ ଆମେ ଏବେ ସଜାଡ଼ିବାର ସମୟ ଆସିଛି। ଯେହେତୁ ଆମର ସମାଜର ପରିସ୍ଥିତିଟା ଏବେ ବହୁତ ବିଶୃଙ୍ଖଳିତ ବା ପତନ ଆଡ଼କୁ ଅଭିମୁଖରେ ସେଇଟା ଗତି କରୁଛି, ତ ସେଇଥିପାଇଁ ଆମ ଭିତରେ ସଚେତନତାର ଆବଶ୍ୟକତା ବହୁତ ରହିଛି। ଯେ ଧର୍ମ କ୍ଷେତ୍ର ବି ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ପରିବାର, ଆମ ସମାଜ, ଆମ ଦେଶର ଗୋଟେ ପରିବର୍ତ୍ତନର ଆବଶ୍ୟକତା ଏବେ ଘୋର ମାନେ ଅନୁଭୂତ ହେଉଛି। ତ ସେଇ ଜିନିଷର କିଛିଟା ଗୁଣ୍ଡୁଚି ମିଶା ହିସାବରେ ଆମେ ଜାଗୃତି ଫାଉଣ୍ଡେସନଟାର କରିବାର ଉଦ୍ଦେଶ୍ୟ ରଖିଛୁ ଯେ ଆମେ ନିଜେ ସଚେତନ ହେବା ସହିତ ଅନ୍ୟ ସମସ୍ତଙ୍କୁ କିଛିଟା ମାତ୍ରାରେ ସଚେତନ କରିକିରି ସମାଜର କିଛି ପରିବର୍ତ୍ତନ କରିବା। ଡିଜିଟାଲ ଯୁଗରେ ଯେଉଁ ଧୀରେ ଧୀରେ ସଂସ୍କୃତିଟା ଯେଉଁ କମି ଗଲାଣି, ଲୋକଙ୍କ ଭିତରେ ଆଣିବା ପାଇଁ କେମିତି କ'ଣ ଆପଣଙ୍କର ଆଗକୁ ପଦକ୍ଷେପ ରହିବ? ହଁ, ସେଇଟା ମୋର ମେନ୍ ଜିନିଷ ରହିଲା ଆପଣଙ୍କର ଯେଉଁ ସଂସ୍କାର, ଆମ ଭିତରର ଯେଉଁ ସଂସ୍କାରଟା ଅଛି, ସଂସ୍କୃତି ବା ଆମର କଳା ଯାହା ବିଲୁପ୍ତ ହେଇଯାଉଛି, ତ ତାକୁ ଆମେ ଯୁବ ସମାଜ ଭିତରେ ଆଉ ଆମ ଭିତରେ ବେଶୀ ପରିପ୍ରକାଶ କରିବା ପାଇଁ ଏବେ ଆମର ଲକ୍ଷ୍ୟ ରହୁଛି। ସେଇ ଜିନିଷଟା ପ୍ରତି ପିଲାମାନେ ଆଟ୍ରାକ୍ଟ ହୁଅନ୍ତୁ ବା ତାକୁ ଭଲ ପାଆନ୍ତୁ, ଆମର କଳା ସଂସ୍କୃତିକୁ ଭଲ ପାଇକିରି ଇଲେକ୍ଟ୍ରୋନିକ୍ସ ଯୁଗରେ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଛାପ ରହୁଛି, ସେଇଟାକୁ ଦୂରେଇକିରି କେମିତି ଆମର ନିଜର କଳା ସଂସ୍କୃତିକୁ ସେମାନେ ଭଲ ପାଆନ୍ତୁ ଆଉ ସେଇଥିରେ ଆଗକୁ ଯାଆନ୍ତୁ। ଆଜ୍ଞା, ଆଜିର ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ଯେଉଁ ଅଛି, ତା ଉପରେ କ'ଣ କହିବେ ଯେ ବାର୍ଷିକ ଉତ୍ସବ ହେଉଛି? ରାହାସୋଇ ଜାଗୃତି ଫାଉଣ୍ଡେସନ କ୍ଲବ୍ ତରଫରୁ ମୋତେ ନିମନ୍ତ୍ରଣ ମିଳିଥିଲା, ତେଣୁ ମୁଁ ଆସିଛି। ଗୋଟେ ଯାହା ମୁଁ ଦେଖିଛି କାର୍ଡ଼ରେ, ଗୋଟେ କବିତା ପାଠୋତ୍ସବ, ଗୋଟେ କଳା ସଂସ୍କୃତି ସମ୍ପନ୍ନ ଜାଗା ଓ ମାଟି ଉପରେ କିଛି ସାହିତ୍ୟ ସେବା, ସାହିତ୍ୟ ଚର୍ଚ୍ଚା, ସାହିତ୍ୟର ମଞ୍ଚରେ ଠିଆ ହେବା ପାଇଁ ମୁଁ ଆସିଛି। ଭାବୁଛି ଯେ କିଛି ନୂଆ ଜାଗା, ନୂଆ ଏରିଆ, ନୂଆ ଲୋକଙ୍କ ସହିତ, ନୂଆ ପ୍ରତିଭା ସହିତ କିଛି ପରିଚୟ ହେବ, ତ ସେଇ ଆଶାରେ ଆସିଛି। ଏଇଟା ଟିକେ ପରିଚୟ ଦେବେ। ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ରାସୋଇ କାଳୀ କାଳୀ ପଡ଼ିଆଠାରେ ଜାଗୃତି ଫାଉଣ୍ଡେସନ ତରଫରୁ ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଆମେ ସମସ୍ତେ ଅତିଥି ଭାବରେ ଯୋଗ ଦେଇଛୁ। ସମ୍ବର୍ଦ୍ଧିତ କରିବାର ଆଜି ମୋତେ ନିମନ୍ତ୍ରଣ କରାଯାଇଥିଲା। ତେଣୁ ରବିବାବୁ ଏବଂ ଶୁଭ୍ରା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଯେ ଆଜି ଜାଗୃତି ଏକ ଏମିତି ଏକ ଅନନ୍ୟ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କିଛି ନୂଆ କଥା କରେ ଏବଂ କିଛି ଲୋକଲୋଚନ ଆଣିଥିବା ପ୍ରତିଭାମାନଙ୍କୁ ବା କିଛି ସେବାମୂଳକ କାର୍ଯ୍ୟ କରିଥାଏ। ତେଣୁ ଜାଗୃତି ଫାଉଣ୍ଡେସନର ଆଭିମୁଖ୍ୟ ପ୍ରଶଂସନୀୟ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ସମର୍ଥ କରିଥିବାରୁ ଏବଂ ମୋତେ ଏ ମଞ୍ଚରେ ସମ୍ମାନ ତଥ୍ୟରେ ଡାକିଥିବାରୁ।